ଅସ୍ତିତ୍ୱ ହରାଉଛି ପାଇକ ବିଦ୍ରୋହର ମୁକସାକ୍ଷୀ ମା ଜଟିଆଣୀ ପୀଠ। ମାଆଙ୍କ ନାଁ ଅନୁସାରେ ହୋଇଛି ଖୋର୍ଦ୍ଧା ଜଟଣୀର ନାମକରଣ। ଏହି ପୀଠର ବିଶେଷତ୍ୱ ହେଉଛି ଏଠାରେ କେହି ପୂଜକ ନାହାନ୍ତି। ପୀଠକୁ ଯିଏ ଆସେ ସେ ମାଆଙ୍କ ପୂଜା କରେ। ପୋଡ଼ପିଠା ହେଉଛି ମାଆଙ୍କ ପ୍ରିୟ ଭୋଗ। କାହାର ଗାଈଗୋରୁ ହଜିଗଲେ ମାଆ ତାର ଦୁଃଖ ଶୁଣନ୍ତି। ପାଇକ ବିଦ୍ରୋହ ସମୟରେ ପାଇକ ଯୋଦ୍ଧାମାନେ ଏଠାକୁ ଆସି ମାଆଙ୍କର ଆରାଧନା କରୁଥିଲେ। ତେବେ ସହରର ପରିଚୟ ବହନ କରୁଥିବା ଏହି ପୀଠ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହାର ପ୍ରଧାନ କଥା ହେଉଛି ଜଟଣୀ ସହରରେ କିଛି ଗୋଟିଏ ଜଟଣୀ ଗାଁ ବୋଲି ଗୋଟିଏ ସାହି ଅଛି, ସେତିକି ଥିଲା। କ୍ରମଶଃ ତା ବଢ଼ି ବଢ଼ି ଚାଲିଛି ଏବଂ ଏଇ ଜଟିଆଣୀଙ୍କର ନାଁ ଅନୁସାରେ ଏଇ ଗାଁର ନାମ ରଖାହେଲା, ଏଇ ସହର ନାମ ରଖାହେଲା ଜଟଣୀ। ଏଠି ଯେମିତି ଆମ ଗାଁ ଲୋକଙ୍କର ରହିଛି ଅବଦାନ, ସେହିଭଳି ଯଦି ପଡ଼ୋଶୀ ଗାଁ ଲୋକ ବା ଜଟଣୀ ବଜାର ଲୋକମାନେ ସାହାଯ୍ୟ ସହଯୋଗ କରିବେ ତାହେଲେ ହେବ, ଏବଂ ସରକାରୀ ସ୍ତରରେ ଯଦି କିଛି ଆମକୁ ଏଠି ମିଳେ ଅନୁଦାନ ତାହେଲେ ଜଟିଆଣୀଙ୍କର ସବୁ ଉନ୍ନତି ହୋଇଚାଲିବ। ବହୁତ ନେତା ମନ୍ତ୍ରୀ ସମସ୍ତେ ସବୁକିଛି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଏଠି ଭିତ୍ତିଭୂମିର ଅଭାବ ନାହିଁ, କିନ୍ତୁ ଆଜି ଜଟିଆଣୀ ଚିର ଅବହେଳିତ। ଯାହା ନାଁରେ ଜଟଣୀ ସହର, କିନ୍ତୁ ସେ ଆଜି ଅବହେଳିତ। ମୁଁ ନିବେଦନ କରିବି ସରକାରଙ୍କୁ ଏଇ ଜଟିଆଣୀ ମନ୍ଦିରକୁ ପର୍ଯ୍ୟଟନର ମାନ୍ୟତା ଦେଇ ଆର ଉନ୍ନତି କରାଯାଉ, ମୋର ଏତିକି ନିବେଦନ। ପୂର୍ବରୁ ବଣ ଜଙ୍ଗଲ ମଧ୍ୟରେ ପୂଜା ପାଉଥିଲେ ମା, ପରେ ସହର ହେଲା, ଜନବସତି ବି ବଢ଼ିଲା, କିନ୍ତୁ ମାଆଙ୍କ ପୀଠର ଉନ୍ନତି ହୋଇପାରିଲା ନାହିଁ। ଶୀତଦିନେ ଏଠାକୁ ଲୋକେ ଆସନ୍ତି, ଭୋଜି ଭାତ କରନ୍ତି, କିନ୍ତୁ ପୀଠର ଉନ୍ନତି ନେଇ ଯେମିତି କାହାରି ଆନ୍ତରିକତା ନାହିଁ। ଚାରି ଏକରରୁ ଉର୍ଦ୍ଧ୍ୱ ଜମି ଏଠି ଅଛି। ଏଠି ଯଦି ପର୍ଯ୍ୟଟନ ବିଭାଗ ଯଦି ନଜର ପକାନ୍ତା, ଏଠି ଆମର ଗୋଟିଏ ପାର୍କ କି ଆମର ବିଭିନ୍ନ ପ୍ରକାର ସବୁ ବିବାହ ପାଇଁକା ଗୋଟିଏ କଲ୍ୟାଣ ମଣ୍ଡପ କିଛି ଯଦି ଯୋଗାଇ ଦିଅନ୍ତା, ଏ ମାଆଙ୍କର ଉନ୍ନତି ହୁଅନ୍ତା। ଅବହେଳିତ ଅବସ୍ଥାରେ ମାଆ ଜଟିଆଣୀ ବହୁତ ଅବହେଳିତରେ ମାଆ ପଡ଼ିଛି। ପ୍ରଶାସନ ହେଉ କି ସଦୃଦ ବ୍ୟକ୍ତିମାନେ ହୁଅନ୍ତୁ କିମ୍ବା ମାଆର ଭକ୍ତମାନେ କିଏ ହୁଅନ୍ତୁ, ଯଦି ଏଠିକି ସାହାଯ୍ୟର ହାତ ବଢ଼ି ଦିଅନ୍ତେ ଏଇଟା ବହୁତ ଡେଭଲପ୍ ହୁଅନ୍ତା, ଆଉ ଇଏ ନମ୍ବର ୱାନ୍ ପର୍ଯ୍ୟଟନ ସ୍ଥଳୀରେ ଗୋଟେ ହୁଅନ୍ତା। ଘାଗେରା ଆମର କେନ୍ଦୁଝରରେ ଘଟଗାଁ ପୀଠ ଯେଭଳି ହୋଇଛି, ଏ ବି ସେମିତି ହେଇକିରି ତୋଳି ଉଠନ୍ତା। ଏ ମା ନିଜକୁ ନିଜ ସିଏ ଆଜି ଏତେ ବାଟରେ ପହଞ୍ଚି, ଅନୁରୋଧ କରୁଛୁ ଆମେ ସରକାରଙ୍କୁ ଏ ପୀଠର ବିକାଶ ପାଇଁ ଯଦି ପର୍ଯ୍ୟଟନସ୍ଥଳୀର ମାନ୍ୟତାକୁ ମିଳନ୍ତା, ଏ ଆଉ ଅଞ୍ଚଳର ଉନ୍ନତି ହେବା ସହିତ କିଛି ରାଜସ୍ୱ ମିଳନ୍ତା, ଏ ପୀଠର ବି ବିକାଶ ହୁଅନ୍ତା। ଇତିହାସ ତ ମାଆକୁ ନେଇ ଅନେକ କଥା କହେ, କିନ୍ତୁ ଆସ୍ଥା ଓ ବିଶ୍ୱାସର ପ୍ରତୀକ ଏ ମାଆଙ୍କ ପୀଠ ଆଜି ନିଜର ଅସ୍ତିତ୍ୱ ହରିବାକୁ ବସିଲାଣି। ତେବେ ସରକାର ଓ ପ୍ରଶାସନିକ ସ୍ତରରେ କାହିଁକି ଅବହେଳା କରାଯାଉଛି ଏ ପୀଠକୁ, ଏ ପୀଠର ଉନ୍ନତି ପାଇଁ, ଆଉ ପୀଠକୁ କିଭଳି ଭାବେ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଖୋର୍ଦ୍ଧାରୁ ଭୁବନେଶ୍ୱର ଦିଲୀପ ନାୟଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।